सिंह ଓ ମୂଷା ଦୁଇ ବନ୍ଧୁ ମହାନଦୀ କୂଳରେ ବିଶାଳ ସୁନ୍ଦର ବନରେ ସେମାନେ ରୁହନ୍ତି। ଦୁହିଁଙ୍କ ମଧ୍ୟରେ ବହୁତ ବନ୍ଧୁତା ଅଛି, ଯାହା ବନର ସମସ୍ତ ଜୀବଜନ୍ତୁ ଜାଣନ୍ତି। ଏବେ ଚାଲନ୍ତୁ ଏହି ଦୁଇ ଜଣଙ୍କୁ ଭେଟିବା। ଇଏ ହେଉଛି ସେରୁ, ବନର ସବୁଠାରୁ ବଳୁଆ ସିଂହ, ଆଉ ଇଏ ହେଉଛି ସିଂହର ଭଲ ସାଙ୍ଗ ମିକୁ। ଆସନ୍ତୁ ଏହି ଦୁଇ ଜଣ କାହାଣୀ ଏବେ ଶୁଣିବା। ବହୁତ ଦିନ ତଳେ କିଛି ଶିକାର କରିବା ପାଇଁ ସେହି ବନକୁ ଆସିଥିଲେ। ଆରେ ଭାଇ, ଏଠି ହେଇଗଲା, ଚାଲ ଆଗରେ ଆଉ ଗୋଟେ ଜାଲ ପକେଇବା। ଶିକାରୀମାନେ ଜାଲ ପକେଇ ସେଠାରୁ ଚାଲିଗଲେ। ଶିଆଳ ସିଂ ନିଜ ଛୁଆ ସେରୁ ସହିତ ସେହି ବନରେ ଯାଉଥିଲା। ଚାଲୁ ଚାଲୁ ସିଂହ ଛୁଆ ପଡ଼ିଗଲା। वो शेरू धीरे चल, बकू तो सिंह सीए जो सदाबड़ अलर्ट रुहे। आगକୁ ଚାଲୁ ଚାଲୁ ଦୁହେଁ ବାପ ପୁଅ ଶିକାରୀଙ୍କ ଜାଲରେ ପଡ଼ିଗଲେ। ସେହି ପାଖରେ ମୂଷା ମିକୁ ଗାତରୁ ବାହାରି ବସିଥିଲା। ସେରୁର ଡାକ ଶୁଣି ତାକୁ ବଞ୍ଚିବାକୁ ଇଚ୍ଛା ହେଉଛି ସତ, କିନ୍ତୁ ଡର ବି ତାକୁ ଲାଗୁଥିଲା। ବିଚରା ଆଜି ତାଙ୍କର ଖେଳ ଖତମ। ବଞ୍ଚେଇବାକୁ ତ ଚାହୁଁଛି, କିନ୍ତୁ କେମିତି ବଞ୍ଚେଇବି? କିଛି ରାସ୍ତା ବାହାର କରିବାକୁ ପଡ଼ିବ। ମିକୁ ସେରୁକୁ ବଞ୍ଚେଇବାକୁ ତା ଜାଲ ଉପରକୁ ଗଲା। ତମେ କ'ଣ କରୁଛ? ଜାଲରୁ କ'ଣ ବାହାରିବାକୁ ତମେ ଚାହୁଁନ କି? ଶିକାରୀଙ୍କ ହାତରେ ଧରା ପଡ଼ିବ ନା କ'ଣ? ଆଉ ନା ନା, ମୁଁ ଏଠୁ ବାହାରିବାକୁ ଚାହୁଁଛି। ଶିକାରୀମାନେ ଜାଲ ପାଖକୁ ଆସୁଥିବା ଦେଖି ମିକୁ ଜାଲ କାଟିବାକୁ ଆରମ୍ଭ କଲା। ସେରୁ ଆଉ ମିକୁ କଥା ଶୁଣି ଶିକାରୀମାନେ ଜାଣିପାରିଲେ ଯେ ତାଙ୍କ ଜାଲରେ କିଛି ପଡ଼ିଛି। ଚାଲ ଭାଇ, ଆଜି ଆମର କାମ ହେଇଗଲା। ଆଜି ଜାଲରେ ସିଂହ ପଡ଼ିଛି। ହଁ ଭାଇ, ଆଜି ଜାଲରେ 2ଟା ସିଂହ ପଡ଼ିଛନ୍ତି। ଆରେ ଦେଖ, ମୂଷା କ'ଣ ଜାଲ କାଟୁଛି। ଆରେ ମୂଷାକୁ ବାହାର କର। ସେଠା ତାକୁ ଧର, କେମିତି ଖସିକି ନ ଯାଏ। ଶିକାରୀମାନେ ଜାଲ ପାଖରେ ପହଞ୍ଚିବା ପୂର୍ବରୁ ସେରୁର ଜାଲ ମିକୁ ପୁରା କାଟି ସାରିଥିଲା। ସେଦିନ ସେଠାରୁ ଦୌଡ଼ି ପଳାଇ ଗଲେ ଓ ପାଖରେ ଥିବା ଏକ ଗୁମ୍ଫାରେ ଲୁଚିଗଲେ। ଏପଟେ ଶିକାରୀମାନେ ସେ ସିଂହକୁ ଗାଡ଼ିରେ ପକାଇ ସହରକୁ ନେଇଗଲେ। ସାହାଯ୍ୟ କରିଥିବାର ଧନ୍ୟବାଦ ବନ୍ଧୁ, ତୁମେ ମୋ ଜୀବନ ବଞ୍ଚାଇଲ। ବନ୍ଧୁ, ତୁମ ଜୀବନ ତ ବଞ୍ଚାଇ ଦେଲି, କିନ୍ତୁ ଶେର ସିଂଙ୍କ ଜୀବନ ବଞ୍ଚାଇ ପାରିଲିନି। ମୋତେ କ୍ଷମା କରିବ ବନ୍ଧୁ। ହଁ, ବାପାଙ୍କ କଥା ବହୁତ ମନେ ପଡ଼ୁଛି। ମୁଁ ଏବେ କ'ଣ କରିବି? ଏ ବଣରେ ମୁଁ କାହାକୁ ଜାଣିନି। ମୁଁ ଏବେ କେଉଁଠି ରହିବି? କାହା ସହିତ ରହିବି? ଆରେ ଭାଇ, ଏତେ କ'ଣ ଚିନ୍ତା କରୁଛ? ମୁଁ ଅଛି ନା। ମୋତେ ଜଙ୍ଗଲର ସବୁ ଜଣା ଅଛି। ଆଉ ଏ ଗୁମ୍ଫା କିଛି ଖରାପ ଜାଗା ତ ନୁହେଁ ନା। ଆମେ ଦିନ ଆଜି ଠିକ୍ ଗୁମ୍ଫାରେ ରହିବା। ହଁ ବନ୍ଧୁ। ଏହିପରି ଦୁଇ ବନ୍ଧୁ ବହୁତ ବର୍ଷ ହେଲା ମିଶି ସେହି ବଣରେ ରହୁଥିଲେ। ଏହିପରି ସେରୁ ବଡ଼ ହୋଇଗଲା ଏବଂ ପୁରା ଜଙ୍ଗଲ ସେରୁକୁ ଡରି ଡରି ରହୁଥିଲା। ମିକୁ ଏହାର ଫାଇଦା ଉଠାଉଥିଲା। ଏଥିପାଇଁ ବଣର ଅନ୍ୟ ଜୀବଜନ୍ତୁ ମିକୁ ଓ ସେରୁର ବନ୍ଧୁତା ପାଇଁ ତାଙ୍କୁ ଇର୍ଷା କରୁଥିଲେ। ଇଏ ମିକୁର କିଛି କରିବାକୁ ପଡ଼ିବ। ହଁ, ବିଲକୁଲ ଠିକ୍ କହିଛ ତମେ। ସେରୁ ପାଇଁ ମିକୁ ପୁରା ମନେ ମନେ ଉଡ଼ୁଛି। ଏବେ ଏକୁଟିଆ ମିଳିଲେ ତାଙ୍କୁ ପାନେ ଦେବି। ହଁ, ଏବେ ମିକୁ ଆଉ ସେରୁର ବନ୍ଧୁତାକୁ ମୁଁ ଭାଙ୍ଗିବି। ଏବେ ଚତୁର ବିଲୁଆ ସେରା ଓ ମିକୁର ବନ୍ଧୁତା ଭାଙ୍ଗିବାକୁ ବହୁତ ଚେଷ୍ଟା କଲା। ଦିନେ ଯେତେବେଳେ ସେରୁ ମିକୁକୁ ଖାଇବାକୁ ଡାକୁଥିଲା, ମିକୁ ଖାଇବା ଆସ। ଚତୁର ବିଲୁଆ ଲୁଚିକି ମିକୁ ପରି କଥା କହି କହିଲା, ମୁଁ ଖାଇବିନି, ତୁ ଖାଇଦେ। ଏହା ଶୁଣୁ ସେରୁକୁ ବହୁତ ଖରାପ ଲାଗିଲା। ସେ ମନ ଦୁଃଖରେ ଭାବିଲା, ମିକୁ ତ ମୋତେ କେବେ ଏମିତି କଥାବାର୍ତ୍ତା କରେନି, ଲାଗୁଛି ସେ ମୋ ଉପରେ ରାଗିଛି। ଦିନେ ମିକୁକୁ ଖାଇବାକୁ ଏକ ଭଲ ଖାଦ୍ୟ ମିଳିଗଲା। ଆରେ ଭାଇ, ଆସ ଖାଇବ, ଆଜି ଭଲ ଖାଦ୍ୟ ମିଳିଛି। ଚତୁର ବିଲୁଆ ଆଜି ବି ଲୁଚି ବସିଥିଲା। ଆଜି ବି ସେ ସେରୁ ପରି କଥାବାର୍ତ୍ତା କରି କହିଲା, ମୁଁ ଆଜି ଖାଇବିନି, ତୁ ଖାଇଦେ। ଆରେ, ଏ ତ ସେରୁ କଥା କରି ଶୁଭୁଛି। ସେ ତ ମୋତେ କେବେ ଏମିତି କଥାବାର୍ତ୍ତା କରେନି। ଯାଏ ତା ପାଖକୁ ଦେଖେ। ମିକୁ ସେରୁ ପାଖକୁ ଯାଇ କହେ, କ'ଣ ଭାଇ, କି କଥାରେ ଏତେ ରାଗ? ଏତେ ରାଗୁଛ କ'ଣ ପାଇଁ? କ'ଣ କହୁଛ ତମେ? କୁହ, କ'ଣ ପାଇଁ ରାଗୁଛ ମୋ ଉପରେ? ମୁଁ ତ ଖାଲି ତମକୁ ଖାଇବାକୁ ଡାକୁଥିଲି, ଏଥିରେ ତମେ ରାଗୁଛ କ'ଣ? ଦୁହେଁ ଯେତେବେଳେ ପୁରା କଥାବାର୍ତ୍ତା ହୁଅନ୍ତି, ସେଥିରୁ ମିକୁ ଓ ସେରୁକୁ ସବୁ ସତ କଥା ଜଣାପଡ଼ିଯାଏ। କିଏ ଆଉ କିଏ ଅଛି ଯିଏକି ତାଙ୍କ ଦୁହିଁଙ୍କ ବନ୍ଧୁତା ମଧ୍ୟରେ ଫାଟ ସୃଷ୍ଟି କରୁଛି। ଦୁହେଁ ମିଶି ଏହି ବିଷୟରେ କଥା ହେଉଥାନ୍ତି। ଏହି ସମୟ ତାଙ୍କୁ କିଏ ଆସିବାର ଶବ୍ଦ ଶୁଭିଲା। ମିକୁ, ଶୁଭିଲା ତମକୁ? କିଏ ତ ଅଛି ଯିଏ ଆମ କଥା ଶୁଣୁଛି। ଚାଲ ଦେଖିବା, ତାକୁ ଧରିକି ମଜା ଚଖେଇବା।
ଦୁହେଁ ବିଲୁଆକୁ ଦୌଡ଼ି ଗଛ ପଛପଟେ ଲୁଚିବାର ଦେଖିଲେ। ଆରେ ଏ ତ ଚତୁର ବିଲୁଆ। ବିଲୁଆ ନନା ଆପଣ? ସେରୁ ଭାଇ ବିଲୁଆରେ ଏବେ କ'ଣ କରିବା? ବିଲୁଆ ତୁ ଏବେ ସାମ୍ନାକୁ ଆସିଯା, ଆଉ ଯଦି ମୁଁ ସେଠାକୁ ଯିବି ତୁ ଆଉ ବଞ୍ଚିବୁନି। ସେରୁ ଭାଇ ମୁଁ ଆପଣଙ୍କ ସହିତ ମଜା କରୁଥିଲି, ମୋତେ କ୍ଷମା କରିଦିଅ। ସେରୁ ଭାଇ ମୋତେ ଏଥର କ୍ଷମା କରିଦିଅ, ମୁଁ ଆଉ କେବେ ଏମିତି କରିବିନି। ଠିକ୍ ଅଛି, ଆଜିଠୁ ଆମ ଆଖପାଖରେ ଦେଖିଲି ତ ବେଳା ଖରାପ କରିଦେବି। ଆଖପାଖରେ କ'ଣ, ମୁଁ ତ ଏଇ ବଣରେ ବି ଦେଖା ଦେବିନି ମହାରାଜ। ବାସ୍ ମୋତେ ଏବେ ଛାଡ଼ିଦିଅ। ହଉ ଠିକ୍ ଅଛି, ତୁ ଏବେ ଯା। କ'ଣ ଭାଇ, କ'ଣ ପାଇଁ ତାକୁ ଏତେ ଯିବାକୁ ଦେଇଦେଲ? କମ୍ ସେ କମ୍ ଏ ଜାଗାକୁ ତ ତାକୁ ସଫା କରିବାକୁ ଦେଇଥାନ୍ତ। ଏବେ ସେରୁ ଆଉ ମିକୁ ମଧ୍ୟରେ ସବୁକିଛି ଠିକ୍ ଅଛି। ଦୁହେଁ ବଣରେ ଅନ୍ୟ ଜୀବଜନ୍ତୁଙ୍କ ସହିତ ମିଳିମିଶି ରହୁଛନ୍ତି, ଆଉ ତାଙ୍କ ବନ୍ଧୁତାର ମଜା ଉଠାଉଛନ୍ତି। ତ ବନ୍ଧୁମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି କାହାଣୀଟି ଭଲ ଲାଗିଲା ତେବେ ଆମ ସେରୁ ଆଉ ମିକୁ ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।